ବସନ୍ତ ହଜିଛି, ବୈଶାଖ ଫେରିଛି, ତା ସ୍ପର୍ଶରେ କୃଷ୍ଣଚୂଡ଼ା ନବବଧୂ ସାଜିଛି। ନାଲି ଓଢ଼ଣୀରେ ରୂପଲାବଣ୍ୟରେ ଲାଗେ ସ୍ୱର୍ଗର ପରି ମର୍ତ୍ତ୍ୟକୁ ଓହ୍ଲାଇ ଆସିଛି। ପ୍ରିୟତମ ନିରାଘର ସ୍ପର୍ଶ ପାଇବା ନିମନ୍ତେ କେତେ ଯେ ସେ ସାଧନା କରିଛି। ନିରାଗର ଏଇ ଦାରୁଣ ଅରୁଣେ ଦଗ୍ଧ ହୋଇ ବି ନାଲି ଓଠେ ତାର ହସୁଛି। ବିଧାତାର ସୃଷ୍ଟି ଅପରୂପ ଭେଟି ତା ବିଭବ ଠାଣିରେ ସଭିଙ୍କୁ ମୁଗ୍ଧ କରୁଛି। ଦିନ ଗଡ଼ି ଏବେ ତେଜ ବଢ଼ୁଅଛି, ଜ୍ୟେଷ୍ଠର ବି ଆଗମନ ଘଟି ସାରିଛି। ତଥାପି କୃଷ୍ଣଚୂଡ଼ା ସତେଜ ରହି ନାଲି ରଙ୍ଗେ ତାର ସଭିଙ୍କ ମନ ମୋହୁଛି। ଆଷାଢ଼ ଆସିଲେ ତା ରଙ୍ଗ ଧୋଇଯିବ, ଏକଥା ସେ ଜାଣି ସୁଦ୍ଧା ରଙ୍ଗେଇ ହେଉଛି। ପ୍ରତିକୂଳ ପରିସ୍ଥିତିରେ କିପରି ବଞ୍ଚି ହୁଏ ଜୀବନ, ଏ ବାର୍ତ୍ତା କୃଷ୍ଣଚୂଡ଼ା ଆମକୁ ଦେଉଛି। ଏ ବାର୍ତ୍ତା କୃଷ୍ଣଚୂଡ଼ା ଆମକୁ